स्वभावे मुनिकर चित ग्रंथरे नुह कि ग्रंथित गोविंद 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 मधु गड़ुछि मकरंद तथापि अकिंचन पणे भजन्ति गोविंद चरणे गोविंद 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 मधु गड़ुछि मकरंद स्वभावे मुनिकर चित्त ये मुनि तांकर जित ए ग्रंथ भितरे केलो बांधि न थाए तथापि अकिंचन पणे कारण से मानंकर मुंड केते ग्रंथ भितरे से सब ध्यान अस्थे कि जाई कि बसिथिबे मुख्य भय रे जंगल रे तथापि अकिंचन पणे भजन्ति गोविंद चरणे तथापि अकिंचन पणे भजन्ति गोविंद चरणे ଯେମିତି ସୁତ ସୌନକଙ୍କର ସମ୍ବାଦ ଆମେ ଶ୍ରବଣ କରୁଥିଲେ ଅଠାଅଶୀ ହଜାର ବ୍ରହ୍ମର୍ତ୍ତିମାନେ ସବୁକିଛି ପରିତ୍ୟାଗ କରିକି ସେମାନେ କ'ଣ କରୁଛନ୍ତି ତାଙ୍କରି ଚରଣ ସେବା କରୁଛନ୍ତି ତାଙ୍କରି କଥାମୃତ ଶ୍ରବଣ କରୁଛନ୍ତି ଆପଣମାନେ ଯେଉଁ ଭାବରେ ଭାଗବତ ଶ୍ରବଣ କରୁଛନ୍ତି ଇଏ ପାଉଛି ସେ ନବଦା ଭକ୍ତିର ଏକ ଭକ୍ତି ଶ୍ରବଣମ୍ କୀର୍ତ୍ତନମ୍ ବିଷ୍ଣୁ ଏକଥାକୁ ଆମେ ଭଲ ଭାବରେ ଆଲୋଚନା କରିବା କେତେବେଳେ ନା ସମୟ କାଳକୁ ଅପେକ୍ଷା କରିନି କେଉଁ ଶ୍ଳୋକ ଲେଖିଲେ ବ୍ୟାସଦେବ ଏମିତି ସେ ଶ୍ଳୋକ ଭିତରେ କ'ଣ ଥିଲା ଯେ ସୁଖଦେବ ଆସିକି ପଚାରିବେ ଯେ ବ୍ରହ୍ମଶିଷ୍ୟ ଆସିକି ପଚାରିବେ ସେ କଥା ଭିତରେ କ'ଣ ଅଛି ଆମେ ଶ୍ରବଣ କରିବା ଭାବରେ ଭାଗବତ ପ୍ରିୟ ଶ୍ରୋତାମାନଙ୍କୁ ଏ ସେବକ ନିବେଦନ କରିବ ଜଣେ ପୁତ୍ର ଭଳି ଆମେ ଆମ ଜୀବନକୁ ଭଗବତମୟ କରିବା କିଛି ସମୟ ଦେବା ଦେଖିବେ କେତେ ଆନନ୍ଦ ହେବ ପରିବାର ହସି ଉଠିବ ତେଣୁ ସମୟ ତ କାହାକୁ ଅପେକ୍ଷା କରିନି ସମୟର ଘଣ୍ଟି ବି ବାଜିଯାଉଛି ଏବଂ ଆପଣମାନେ ମଧ୍ୟ ଆସନ୍ତାକାଲି ଠିକ୍ ଏହି ସମୟରେ ଶ୍ରବଣ କରିବା तव कथामृतं तप्त जीवनं कविविरीडितं कल्मषाकं तव कथामृतं तप्त जीवनं कविविरीडितं कल्मषाकं श्रवणमङ्गलं श्रीमदातकं